ଓମ୍ ଶାନ୍ତି। ସଦ୍ଗୁରୁଙ୍କର ଅମୃତ ଆତ୍ମିକ ସନ୍ତାନମାନଙ୍କୁ ହାର୍ଦ୍ଦିକ ଐଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ୍, ସୁପ୍ରଭାତ। ଭଗବାନ କହୁଛନ୍ତି, ବର୍ତ୍ତମାନ ସମୟରେ ଭାରତକୁ ଶ୍ରୀମତର ଆବଶ୍ୟକତା ରହିଛି। କାରଣ ଯେଉଁ ଭାରତ ଭୂମିର ଯୁଗେ ଯୁଗେ ମହିମା, ଯୁଗେ ଯୁଗେ ଗାୟନ ମଧ୍ୟ ହେଉଛି କି ଭାରତ ସୁନାର ଚଢ଼େଇ ଥିଲା, ଯେଉଁ ଭାରତ ଭୂମି ସ୍ୱୟଂ ବିଶ୍ୱର ଚୈତା, ସର୍ବ ଆତ୍ମାଙ୍କର ପିତା, ଦୁଃଖହର୍ତ୍ତା, ସୁଖକର୍ତ୍ତା, ନିରାକାର ଶିବ ପିତାଙ୍କର ଅବତରଣ ଭୂମି, ଯାହା ଆଜି ସମ୍ପୂର୍ଣ୍ଣ ତମ ପ୍ରଧାନ କୌଡ଼ିତୁଲ୍ୟ ହୋଇଯାଇଛି। ଶ୍ରୀମତ ଆଧାରରେ ହିଁ ଭାରତ ହୀରାତୁଲ୍ୟ ହେବ, ସମସ୍ତଙ୍କର ଗତି ଆଉ ସଦ୍ଗତି ହେବ। ଶିବ ବାବା କହୁଛନ୍ତି, ମୁଁ ତୁମକୁ ଶ୍ରୀମତ ଆଧାରରେ ଅଚଳାଚଳ ସମ୍ପତ୍ତିର ଅଧିକାରୀ କରେଇଥିଲି, ସର୍ବଗୁଣରେ ପରିପୂର୍ଣ୍ଣ ଦେବୀ ଦେବତା କରେଇଥିଲି, ଆଦି ଯୁଗ ସତ୍ୟଯୁଗୀ ନୂଆ ଦୁନିଆରେ। ପରନ୍ତୁ ତୁମେମାନେ ଅଜ୍ଞାନ ଅନ୍ଧକାରରେ ରହି ପାଞ୍ଚ ବିକାର ରୂପୀ ମାୟା ରାବଣର କବଳରେ ଛନ୍ଦି ହୋଇ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ଅଶାନ୍ତ ଭୋଗ କରି ଚାଲିଛ। ସେଥିପାଇଁ ମୁଁ ଆସିଛି ତୁମମାନଙ୍କୁ ମାୟା କବଳରୁ ମୁକ୍ତ କରି ପୁନଃ ସୁଖ ଶାନ୍ତି ଭରା ଜୀବନ ଦେବା ପାଇଁ। ମାୟା ରାବଣ ସମସ୍ତଙ୍କୁ ଦୁଃଖ ଅଶାନ୍ତି ଦେଇ ଚାଲିଛି। ରାମାୟଣର କଥାବସ୍ତୁ ଅନୁସାରେ ମହାଜ୍ଞାନୀ ମହାପଣ୍ଡିତ ରାବଣ ମହାମୂର୍ଖ ହୋଇ ସୀତାଙ୍କୁ ଅପହରଣ କରି ରାମଙ୍କ ଦ୍ୱାରା ନିଧନ ହେଲା ଏବଂ ରାମ ସୀତାଙ୍କୁ ଉଦ୍ଧାର କଲେ। ଏହା ତ ଗୋଟିଏ ରାବଣର କଥା ଥିଲା, ଯାହାକୁ ଆମେ ବର୍ଷ ବର୍ଷ ଧରି ଜଳାଇ ଆସୁଛେ। ତେବେ ପ୍ରଶ୍ନ ହେଉଛି, ଥରେ ତ ଜଳାଇ ଦେଲେ ପାଠ ଶେଷ, ପୁଣି ପ୍ରତିବର୍ଷ ଜଳାଇବାର ଆବଶ୍ୟକତା କ'ଣ ଅଛି? ବାସ୍ତବରେ ଏହାର ସୂକ୍ଷ୍ମ ଆଉ ବାସ୍ତବିକ ରହସ୍ୟ ହେଉଛି କି ପାଞ୍ଚ ବିକାର ରୂପୀ ମାୟା ରାବଣ, ଯିଏକି ସର୍ବବିଦ୍ୟମାନ, ସର୍ବଶକ୍ତିମାନ ମଧ୍ୟ, ସାରା ସଂସାରରେ ଏପରି କୌଣସି ବ୍ୟକ୍ତି ନାହିଁ ବା ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ ମାୟାର ପ୍ରବେଶତା ନାହିଁ। କାରଣ ବିକାର କେବେ କାହାକୁ ମଧ୍ୟ ଛାଡ଼ୁନାହିଁ। ଗୋଟେ ବିକାରକୁ ତ୍ୟାଗ କଲେ ଆଉ ଏକ ବିକାରର ଅଭ୍ୟୁଦୟ, ଯାହା କାହାଣୀରେ ମଧ୍ୟ ବର୍ଣ୍ଣିତ ହୋଇଛି କି ରାବଣର ଗୋଟିଏ ମୁଣ୍ଡ କାଟିଲେ ଆଉ ଗୋଟେ ମୁଣ୍ଡ ବାହାରୁଥିଲା। ଏହା ହେଉଛି ସୂକ୍ଷ୍ମ ବିଚାର୍ଯ୍ୟର ବିଷୟବସ୍ତୁ। ଏହି ବିକାର ଯିଏକି ସାରା ମନୁଷ୍ୟ ସୃଷ୍ଟିକୁ ଯୁଗ ଯୁଗ ଧରି ଦୁଃଖୀ ଅଶାନ୍ତ କରେଇ ଆସିଛି, ତେଣୁ ରାବଣ ରୂପକ ଭୟଙ୍କର ପ୍ରତିକୃତିକୁ ପରମ ଶତ୍ରୁର ଆଖ୍ୟା ଦେଇ ପ୍ରତିବର୍ଷ ଜଳେଇବାର ପରମ୍ପରା ରହିଆସିଛି। ଏବଂ ତାପରେ ବିଜୟାଦଶମୀ ପର୍ବ ପାଳନ କରିବାର ବିଧି ମଧ୍ୟ ହେଉଛି। ତେବେ ଭଗବାନ କହୁଛନ୍ତି, ଗୀତାର ମହାବାକ୍ୟ ଅନୁସାରେ ମୁଁ ଏଇ କଳିଯୁଗ ଶେଷରେ ଧରାବତରଣ କରୁଛି, କଳିଯୁଗୀ ଶରୀରର ଆଧାର ନେଇ ଆତ୍ମଜ୍ଞାନ ପ୍ରଦାନ କରୁଛି ଏହି ପଞ୍ଚତତ୍ତ୍ୱରେ ଗଢ଼ା ଦେହ, ଦେହର ଦୁନିଆର ସ୍ମୃତିକୁ ଭୁଲେଇବା ପାଇଁ, ଯଦ୍ୱାରା ପାଞ୍ଚ ବିକାର ରୂପୀ ମାୟା ରାବଣର ବାସ୍ତବିକ
ବା ପ୍ରକୃତ ମୃତ୍ୟୁ ହେଉଛି। ଅଧା କଳ୍ପ ପର୍ଯ୍ୟନ୍ତ ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗ ପର୍ଯ୍ୟନ୍ତ। ଏହି ପାଞ୍ଚ ବିକାର ରୂପୀ ମାୟା ରାବଣକୁ ମାରିବାର ଶକ୍ତି କେବଳ ସର୍ବଶକ୍ତିମାନ ଶିବ ବାବା ନିରାକାର ପରମାତ୍ମା ରାମଙ୍କ ପାଖରେ ହିଁ ରହିଛି। କୌଣସି ମନୁଷ୍ୟ ବା କୌଣସି ଦେହଧାରୀଙ୍କ ପାଖରେ ଏହି ଶକ୍ତି ନାହିଁ। ରାମଙ୍କ ଶକ୍ତି ଅର୍ଥାତ୍ ଶ୍ରୀମତ ବିନା ଏହି ରାବଣର ମୃତ୍ୟୁ ଅସମ୍ଭବ। ମାୟାକୁ ଜିତିବାର ଶକ୍ତି ପରମାତ୍ମାଙ୍କ ଠାରୁ ପ୍ରାପ୍ତ କରି ତୁମେ ମଧ୍ୟ ରାବଣ ଉପରେ ବିଜୟ ପ୍ରାପ୍ତ କରିପାରୁଛ। ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ଏହି ଦୁଇଟି ଶବ୍ଦ ମଧ୍ୟ ଏହାରି ଉପରେ ଆଧାରିତ। ମନୁଷ୍ୟ ପରମାତ୍ମାଙ୍କ ଶ୍ରୀମତରେ ଚାଲିଲେ ସୌଭାଗ୍ୟଶାଳୀ ହୋଇଥାଏ, ମାୟାବୀ ମତରେ ଚାଲିଲେ ଦୁର୍ଭାଗ୍ୟ ପାହାଡ଼ ଭଳି ତା ଉପରେ ଲଦି ହୋଇଯାଇଥାଏ। କୁହାଯାଏ ଯେମିତି ଅନ୍ନ ସେମିତି ମନ, ଏବଂ ଯେମିତି ମନ ସେମିତି ମଧ୍ୟ ଅନ୍ନ। ଅର୍ଥାତ୍ ଯେମିତି ଅନ୍ନ ସେହି ଅନୁସାରେ ମଧ୍ୟ ତାର ମାନସିକତା ଉପରେ ପ୍ରଭାବ ପଡ଼ିଥାଏ। ସେହିଭଳି ଯେମିତି ମାନସିକତା ରଖି ଯିଏ ଖାଦ୍ୟ ପ୍ରସ୍ତୁତ କରିବେ ସେ ଖାଦ୍ୟରେ ମଧ୍ୟ ସେହି ଭାବନାଯୁକ୍ତ ଶକ୍ତି ଭରି ହୋଇ ରହିବ, ଏବଂ ସେହି ଖାଦ୍ୟକୁ ଯିଏ ଗ୍ରହଣ କରିବ ଯଦି ଶୁଦ୍ଧପୂତ ଅବଲମ୍ବନ କରି ଖାଦ୍ୟକୁ ସାତ୍ୱିକ ଭାବରେ ପ୍ରସ୍ତୁତ କରାଯାଇଥିବ ତେବେ ତାହା ସାତ୍ୱିକତା ଭାବ ଉଦ୍ରେକ କରିବ। ଯଦି ତାମସିକ ଭାବନାରେ ତିଆରି କରାଯାଇଥିବ ତାହା ମନ ଉପରେ ତାମସିକ ଭାବନା ମଧ୍ୟ ସୃଷ୍ଟି କରିବ। ସେଥିପାଇଁ ସବୁଠାରୁ ପ୍ରିୟ ନିରାକାର ଶିବ ବାବାଙ୍କ ସ୍ମୃତିରେ ବାବାଙ୍କୁ ସାଥିରେ ରଖି ଭୋଜନ ସ୍ୱୀକାର କରିବା ଆବଶ୍ୟକ, ଯେପରି ମୀରା ଭଗବାନଙ୍କ ସ୍ମୃତିରେ ବିଷପାନ କରିଥିଲେ ତାହା ଅମୃତରେ ପରିବର୍ତ୍ତିତ ହୋଇଯାଇଥିଲା। ସେହି ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗେଇ ରଖିବା ଦରକାର, ଏବଂ ଏକ ତାଙ୍କରି ଶ୍ରୀମତରେ ଚାଲିବା ଦରକାର। ଆଖି ଦ୍ୱାରା ଏହି ସ୍ଥୂଳ ଦେହ ଏବଂ ଦେହର ଦୁନିଆକୁ ଦେଖୁଥାଇ ମଧ୍ୟ ନ ଦେଖିଲା ଭଳି ସ୍ଥିତି ବନେଇବା ଆବଶ୍ୟକ। ଏହାଠାରୁ ବୁଦ୍ଧି ଦ୍ୱାରା ସନ୍ନ୍ୟାସ ନେବା ଦରକାର। ସେଥିପାଇଁ ମଧ୍ୟ ଭଗବାନ କହୁଛନ୍ତି, ଦେହ ଦେହର ସମ୍ବନ୍ଧ ଏବଂ ଦେହର ପଦାର୍ଥ ଗୁଡ଼ିକର ବନ୍ଧନ ଠାରୁ ମୁକ୍ତ ରହୁଥିବା ଜୀବନମୁକ୍ତ ଫରିସ୍ତା ବା ପରୀ ହୁଅ। ଯେପରି ଫରିସ୍ତା ବା ପରୀମାନଙ୍କର ପାଦ ମାଟିରେ ଲାଗିନଥାଏ, ସେହିପରି ତୁମେ ବାସ୍ତବିକ ଆତ୍ମିକ ଫରିସ୍ତାମାନଙ୍କର ଦେହ ରୂପକ ଧରଣୀରେ ବୁଦ୍ଧି ରୂପକ ପାଦ ଲାଗିବା ଉଚିତ ନୁହେଁ। ଅର୍ଥାତ୍ ଦେହ ବା ଦେହର ସମ୍ବନ୍ଧ ଆଦି ସହିତ ବନ୍ଧନ ରହିବା ଅନୁଚିତ। କର୍ମେନ୍ଦ୍ରିୟ ଦ୍ୱାରା ନିମିତ୍ତ ହୋଇ କର୍ମ କରିବା ଆବଶ୍ୟକ। ଏହିଭଳି ବନ୍ଧନମୁକ୍ତ ସ୍ଥିତିରେ ରହୁଥିବା ଆତ୍ମାମାନେ ହିଁ ଜୀବନମୁକ୍ତ ଫରିସ୍ତା ଅଟନ୍ତି। ସ୍ଥୂଳ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଆତ୍ମିକ ସ୍ନେହରୂପକ ସମ୍ପତ୍ତି ଅଟେ। ତେଣୁ ଏହାର ଅଧିକରୁ ଅଧିକ ଉପଯୋଗ କରିବା ବୁଦ୍ଧିମାନୀର ପରିଚୟ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେ ଆତ୍ମାମାନେ ସେହି ନିରାକାର ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରିବା, ଏବଂ ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର
କଲ୍ୟାଣ କରି ଚାଲିବା, ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ନିଜକୁ ସହଯୋଗୀ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।